ଯାଜପୁର ଦାନଗତି ବ୍ଲକ ନଞ୍ଚିପୁରା ଗ୍ରାମରେ ଜଳ କଷ୍ଟ। ଗ୍ରାମ ପଞ୍ଚାୟତ ନଞ୍ଚିପୁରାରେ 1,25,00,000 ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା, ତେବେ ଏହା କିଛି ଦିନ ଚାଲିବା ପରେ ଅଚଳ ହୋଇପଡ଼ିଛି। ତେବେ କାମର ମାନକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 1 ବର୍ଷ ହେଲା ଏହା ଅଚଳ ହୋଇଥିଲେ ବି କେହି ଗୁହାରୀ ଶୁଣିନଥିବା ଅଭିଯୋଗ ହୋଇଛି। ତେବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ମଧ୍ୟ ଏହି ପ୍ରକଳ୍ପ ପଞ୍ଚାୟତକୁ ହସ୍ତାନ୍ତର ହୋଇନଥିଲା ଏବଂ ଗ୍ରାମକୁ ପାଇପ୍ ସଂଯୋଗ ମଧ୍ୟ କରାଯାଇନଥିବା ଅଭିଯୋଗ ହୋଇଛି। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ବିଭାଗୀୟ ଅଧିକାରିଣୀ, ବିଧାୟକ ଓ ବିଡିଓଙ୍କ ଦୃଷ୍ଟି ଗୋଚର କରିଥିଲେ ମଧ୍ୟ ଏହାର ପ୍ରତିକାର ଆଜି ପର୍ଯ୍ୟନ୍ତ କରାଯାଉନଥିବା ଅଭିଯୋଗ ହୋଇଛି। ପାଣି ହେଉଛି ପାଇପ୍ ପାଣି ଦେଉଥିଲେ 6 ମାସ ପାଇପ୍ ପାଣି ଆସିଛି, ତାପରେ ହେଉଛି ପାଣି 6-7-8 ମାସ ହେଲାଣି ବନ୍ଦ ହେଲାଣି। ଆମର ପିଇବା ପାଣି ନାହିଁ, ଗୋଟିଏ ପିଅ ଏତେ ଲୋକ ଆମର 50-60 ଘର ଏଠି କେହି ପାଣି ପାଇଁ ସମସ୍ତେ ଅସୁବିଧା ହେଉଛନ୍ତି, ଆଉ କେହି ପାଣି ବି ପିଇବା ପାଣି ପାଇଁ ଯୋଗ୍ୟତା ନୁହେଁ। ଏ ପାଣି ହେଉଛି ଭାତ ଖାଇବା ପାଇଁ ନୁହେଁ, ପିଇବା ପାଇଁ ନୁହେଁ, ରୋଷେଇ ପାଇଁ ନୁହେଁ, କିଛି ପାଇଁ ନୁହେଁ, କେବଳ ଧୋଇବା ଇଏ ପାଇଁ। ଆମେ ଏତିକି 7-8 ମାସ ହେଲାଣି ଇଏ କରୁନି, ପ୍ରଶାସନ କିଛି ବି ଆମ କଥା ବୁଝୁନାହାନ୍ତି କି 7-8 ମାସ ହେଲା ପାଣି ବନ୍ଦ ହେଇଯାଇଛି, ବଡ଼ ହଇରାଣ ହେଉଛୁ। ଛୋଟ ଲୋକ ଆଜ୍ଞା କରିଛି, ଗାଧେଇବାକୁ ପୋଖରୀକି ତ ଯାଇପାରୁନି, ଯାହାକି ହେଲେ ଏଇ ପାଣି ଦ୍ୱାରା ପାଣି ଚାଲୁଥିଲା ବେଳେ ଟିକେ ଗାଧୁଆ ପଧା ହେଉଥିଲା। ଚେୟାରମ୍ୟାନ୍ ଜାଣିଛି, ବ୍ଲକରେ ବିଡିଓକୁ ଜଣେଇଛି, ଆମର ବିଧାୟକ ଯେ ଜ୍ଞାନୀଗଡ଼ ମନ୍ତ୍ରୀ ସିଏ ବି ଜାଣିଛନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଗୋଟିଏ ନଳକୂପରୁ ପାଣି ନେବା ପାଇଁ କିଭଳି ଲାଇନ ଲଗାଇଛନ୍ତି ଗ୍ରାମବାସୀମାନେ। କିଏ ଗରା ଧରିଛି ତ ଆଉ କିଏ ବାଲ୍ଟି, ଗୋଟିଏ ଗରା ପାଣି ପାଇଁ ଘଣ୍ଟା ଘଣ୍ଟା ଲାଇନ ଲଗାଇବାକୁ ପଡୁଛି। ଅନ୍ୟପଟେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଥିବା ଠିକାଦାର ନିମ୍ନମାନର କାମ କରିବା ସହ ମାଟି ତଳେ ପାଇପ୍ ନେବା ପରିବର୍ତ୍ତେ ମାଟି ଉପରେ ପାଇପ୍ ବିଛାଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏସ୍ଡିଓଙ୍କୁ ପଚାରିବାରୁ ସେ ସମ୍ପର୍କରେ ଅବଗତ ନଥିବା କଥା କହିଛନ୍ତି। ଦୀର୍ଘ 8 ମାସ ଧରି ଆମର ଯେଉଁ ନଛିପୁରା ଗ୍ରାମରେ ହୋଇଥିଲା, ନଛିପୁରା ଗ୍ରାମର ମଧ୍ୟଭାଗରେ ଯେଉଁ ଓଭରହେଡ୍ ପାଣି ଟାଙ୍କି ହୋଇଥିଲା, ଯାହାର ମୂଲ୍ୟ 1,25,00,000 ଟଙ୍କା, ଯାହାକି ବର୍ତ୍ତମାନ ସିଏ ଭୂତ କୋଟି ସହିତ ସମାନ ହୋଇଯାଇଛି। ଦୀର୍ଘ 8 ମାସ ହେଲା ଲୋକମାନେ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି, ଯେଉଁ ପାଣିକି ଏହି ଗୋଟିଏ ଟିଓଲକୁ ଆମେ 60 ପରିବାର ନିର୍ଭର କରୁଛୁ, ଯାହାକି ସିଏ ପାଣି ବି ପିଇବା ଉପଯୁକ୍ତ ନୁହେଁ। ସ୍ତ୍ରୀ ଲୋକମାନେ ଆସି ଲାଇନ୍ ଲଗାଇକି ଛିଡ଼ା ହେଉଛନ୍ତି, ସେମାନଙ୍କ ସ୍ୱାମୀମାନେ ସେମାନଙ୍କୁ କ'ଣ କରୁଛନ୍ତି, ସୁଧାସୁଧି ଭଲ ମନ୍ଦ କରୁଛନ୍ତି, ଯାହାକି ସେମାନଙ୍କର ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସେମାନେ ତ ଏଠି ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଲେ, ଆଉ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କେତେବେଳେ ସେ ସମୟ ଦେବେ, ତେଣୁକରି ଏପରି ସୁବିଧା ହେଉଛି। ଏହି ପାଣିକି ପିଇବା ଉପଯୁକ୍ତ ହୋଇନଥିବାରୁ ବହୁତ ଲୋକ ବି ରୋଗାକ୍ରାନ୍ତରେ ପଡ଼ୁଛନ୍ତି। ହଁ, ମୁଁ ତ ଜଏନ୍ କଲା ପରେ ବି ଯାଇଥିଲି ସିଜିପି, ଦେଖିକି ଆସି ସେଠି ଟ୍ରାନ୍ସଫର୍ମର ଖରାପ ଅଛି, ସେ ଏସ୍ଡିଓଙ୍କୁ ଜଣେଇଛୁ, କଣ୍ଟ୍ରାକ୍ଟରକୁ ବି ଜଣେଇଛୁ, ସିଏ କରିଦେବ, ପ୍ରାୟ ମ୍ୟାକ୍ସିମମ୍ 15 ଦିନ ଲାଗିବ ସେ ଟ୍ରାନ୍ସଫର୍ମର ପାଇଁ। କିନ୍ତୁ ଆଜ୍ଞା, ଗ୍ରାମବାସୀଙ୍କର ବି କିଛି ଦାୟିତ୍ୱ ଅଛି, ଟ୍ରାନ୍ସଫର୍ମର ପଡ଼ିଲା ପରେ ସେମାନେ ସେଠିକା ଇଲେକ୍ଟ୍ରି, ମୁଁ ବି ଯାହା ବୁଝିଲି ଏସ୍ଡିଓଙ୍କଠୁ ପଚାରିକି, ସେମାନେ କହୁଛନ୍ତି କି ଇଲେକ୍ଟ୍ରିବାଲାକୁ ଡାକିଲେ ଲୋକଙ୍କର ବି ଟିକେ ରହୁଛି ତାଙ୍କର କଣ୍ଟ୍ରାକ୍ଟ କରିବା, ଜଣେଇଲେ କଣ୍ଟ୍ରାକ୍ଟର ବି ରାଜି ଅଛି, ଏସ୍ଡିଓ ସାର୍ଙ୍କୁ ବି କହିଛି ମୁଁ, ସେ ଯାଇକି ତଥାପି କରିଦେବେ, ମ୍ୟାକ୍ସିମମ୍ 15 ଦିନ ଭିତରେ ସେ ରିଜଲ୍ଭ ହୋଇଯିବ। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହା ଲୋକଙ୍କ କାମରେ ଆସୁନଥିବା ବେଳେ କେବେ ଏହି ସମସ୍ୟାର ସମାଧାନ ହେଉଛି ତାହାରି ଉପରେ ନଜର। ଯାଜପୁର ଦାନଗଦୀରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।